ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ହେଉଛି ତିନି ମେ ସୋମବାର ଆଜିର ମୁଖ୍ୟ ଖବର କ'ଣ ରହିଛି ସବୁ ଆସନ୍ତୁ ଜାଣିଦେବା ପ୍ରଥମ ଖବରଟି ରହିଛି ଭିଡ଼ ହଟାଇବାକୁ ଉଦ୍ୟମ କରିବାରୁ ଚଇତି ପର୍ବରେ ପୁଲିସ୍ ଉପରକୁ ଆକ୍ରମଣ କଲେ ଲୋକ ଏସ୍ଆଇ ଗୁରୁତର ବାରିପଦା ନିକଟ କପ୍ତିପଦା ଥାନା ଅଞ୍ଚଳରେ ଚଇତି ପର୍ବ ପାଳନ ଚାଲିଥିଲାବେଳେ ପୁଲିସ୍ ଭିଡ଼ ନିୟନ୍ତ୍ରଣ ପାଇଁ ବନ୍ଦ କରିବାରୁ ଲୋକେ ପାଲଟା ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ କେବଳ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରି ନାହାନ୍ତି ପୁଲିସ୍ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଲୋକଙ୍କ ଆକ୍ରମଣରେ ଜଣେ ଏସ୍ଆଇ ଗୁରୁତର ହୋଇଥିଲାବେଳେ ଜଣେ ହୋମ୍ଗାର୍ଡ଼ ଓ କନେଷ୍ଟବଳ ଆହତ ହୋଇଛନ୍ତି ସମସ୍ତଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଦେଓନ୍ବାହାଳିରେ ପ୍ରାୟ ପାଞ୍ଚ ହଜାର ଲୋକ ରୁଣ୍ଡ ହୋଇ ଚଇତି ପର୍ବ ପାଳନ କରୁଥିଲେ ଏହି ଖବର ପାଇ କପ୍ତିପଦା ଥାନା ପୁଲିସ୍ ପହଞ୍ଚି ଚଇତି ପର୍ବ ବନ୍ଦ କରିବା ଚେଷ୍ଟା କରିବାରୁ ପୁଲିସ୍ ଉପରକୁ ସ୍ଥାନୀୟ ଲୋକ ଆକ୍ରମଣ କରିଛନ୍ତି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଏମ୍ବି ବି ଏସ୍ର ଶେଷବର୍ଷ ଛାତ୍ରଛାତ୍ରୀ କରିବେ କୋଭିଡ଼୍ ଡ୍ୟୁଟି ନିଯୁକ୍ତି ସମୟରେ ମିଳିବ ଅଗ୍ରାଧିକାର ଏମ୍ବି ବି ଏସ୍ ଶେଷ ବର୍ଷର ମେଡ଼ିକାଲ ଛାତ୍ରଛାତ୍ରୀଙ୍କୁ କୋଭିଡ଼୍ ଡ୍ୟୁଟିରେ ସାମିଲ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କୁ ସମୀକ୍ଷା ବୈଠକ ସୂତ୍ରରୁ ପ୍ରକାଶ ପାଇଛି କେବଳ ମେଡ଼ିକାଲ ଛାତ୍ରଛାତ୍ରୀ ନୁହେଁ ନର୍ସିଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯିବ ସରକାରୀ ନିଯୁକ୍ତି ବାହାରିବା ସମୟରେ କାର୍ଯ୍ୟରତ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯିବ ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ ବୋଲି ସୂଚନା ମିଳିଛି ନିୟୋଜିତ ଡାକ୍ତର ଓ ନର୍ସ ମଧ୍ୟ କରୋନା ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି ରୋଗୀଙ୍କ ସେବା ପାଇଁ ସେମାନେ ଉଷଗୀକୃତ ଭାବେ ସେବା ଯୋଗାଇ ଆସୁଛନ୍ତି ଏଭଳି କ୍ଷେତ୍ରରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ସେହି ଅନୁପାତରେ ଡାକ୍ତର ଓ ନର୍ସଙ୍କର ଅଭାବ ପରିଲିଖିତ ହୋଇଛି ସେଥିପାଇଁ କେନ୍ଦ୍ର ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କରୋନା କହର ଅକ୍ସିଜେନ୍ ଅଭାବରୁ ଚାଲିଗଲା ଚଉଦ କରୋନା ରୋଗୀଙ୍କ ଜୀବନ ପୁରା ଦେଶରେ କରୋନାର ଦ୍ୱିତୀୟ ଲହର ଯେମିତି ପୁଣି ଥରେ ତାଣ୍ଡବ ରଚିବା ଆରମ୍ଭ କରିଛି କରୋନାର ଏହି କହରରେ ମଧ୍ୟ ଲୋକଙ୍କ ଜୀବନ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି ଅକ୍ସିଜେନ୍ ପ୍ରାୟ ପ୍ରତିଦିନ ଅକ୍ସିଜେନ୍ ଅଭାବରୁ କରୋନା ରୋଗୀଙ୍କ ମୃତ୍ୟୁ ହେଉଛି ପୁଣି ସେମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ ଆନ୍ଧ୍ରପ୍ରଦେଶର ଅନନ୍ତପୁରମ୍ ସରକାରୀ ହସ୍ପିଟାଲରେ ଗତକାଲି ରାତିରେ ଅକ୍ସିଜେନ୍ ଅଭାବରୁ ଚଉଦ ରୋଗୀ ଜୀବନ ହରାଇଥିବା ସୂଚନା ମିଳିଛି ହସ୍ପିଟାଲ ଅକ୍ସିଜେନ୍ ସପ୍ଲାଏ ପାଇପ୍ରେ କିଛି ତ୍ରୁଟି ଯୋଗୁଁ ହଠାତ୍ ଅକ୍ସିଜେନ୍ ସପ୍ଲାଏ ବନ୍ଦ ହୋଇଯିବାରୁ ଆଖି ସାମ୍ନାରେ ଦେଖୁ ଦେଖୁ ବିନା ଅକ୍ସିଜେନ୍ରେ ଚଉଦ ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି ଏହାଠାରୁ ବଡ଼ ହୃଦୟ ବିଦାରକ ଦୃଶ୍ୟ ଆଉ କ'ଣ ବା ହୋଇପାରେ ତେବେ ଏଭଳି ଅଭାବନୀୟ ଘଟଣାକୁ ଏଡ଼ାଇ ଦେଇଛନ୍ତି ଅନନ୍ତପୁରମ୍ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ଅକ୍ସିଜେନ୍ ସପ୍ଲାଏରେ କୌଣସି ବିଭ୍ରାଟ ନାହିଁ ବୋଲି କହିଛନ୍ତି ଏହି ରୋଗୀମାନେ ତାଙ୍କର କେବଳ କରୋନା ଯୋଗୁଁ ହିଁ ମରିଛନ୍ତି ସବୁଠାରୁ ବଡ଼ ବିଳମ୍ବନାର କଥା ହେଉଛି ଯେ ଘଟଣାର ଚଉଦ ରୋଗୀଙ୍କର ମୃତ୍ୟୁ ହୋଇଥିଲାବେଳେ ସରକାରୀ ତଥ୍ୟରେ କେବଳ ଦଶ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଷାଠି ରୋଗୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ ହେଲେ କରୋନା ସଂକ୍ରମିତ କରୋନାରେ ସଂକ୍ରମିତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତି ସେହି ମେଡ଼ିକାଲର ଅନ୍ୟ ଜଣେ ରୋଗୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ପୁଲିସ୍ ଗିରଫ କରିଛି ନୂଆପଡ଼ା ପୋଲିସ୍ ଏନେଇ ନୂଆପଡ଼ା ସଦର ଥାନାରେ ଏକ କେସ୍ ଦାଖଲ ହୋଇଛି ସୂଚନା ଅନୁଯାୟୀ ଏପ୍ରିଲ ଛବିଶ ତାରିଖରେ ପୀଡ଼ିତା ଜଣକ କୋଭିଡ୍ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ ପୂର୍ବରୁ ଅଭିଯୁକ୍ତ ଜଣକ ସେହି ମେଡ଼ିକାଲରେ ଆଡ଼ମିଟ୍ ଥିଲେ ସେଠାରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲାବେଳେ ମହିଳା ଜଣକ ପାଟି କରିବାରୁ ପାଖରେ ଥିବା ରୋଗୀ ଓ କର୍ମଚାରୀମାନେ ସେଠାରେ ରୁଣ୍ଡ ହୋଇଥିଲେ ମହିଳା ଜଣକ ନିକଟସ୍ଥ ତଦନ୍ତ ପାଇଁ ଯାଇଥିଲା ଚଳେ ମହିଳା ଜଣେ ତହସିଲଦାର ଯାଇଥିବା ବେଳେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ଜଣକ ତାଙ୍କ ଅଶ୍ଲିଳ ଭାବରେ ଛୁଇଁଥିବା ଅଭିଯୋଗ କରିଥିଲେ ସେ ପୁଲିସ୍କୁ କହିଥିଲେ ଯେ ଅଭିଯୁକ୍ତର ଉଦ୍ଦେଶ୍ୟ ତାଙ୍କୁ ଠିକ୍ ନ ଲାଗିବାରୁ ସେ ଚିତ୍କାର କରି ପାଖରେ ଥିବା ରୋଗୀଙ୍କୁ ଡାକିଥିଲେ ତେବେ ଏ ନେଇ ନୂଆପଡ଼ା ସଦର ଥାନା ଅଧୀନ ଅଧିକାରୀ କହିଛନ୍ତି ଅଭିଯୁକ୍ତ ବିରୁଦ୍ଧରେ ମହିଳା ଅସଦାଚରଣ କରିବା ଅଭିଯୋଗରେ ବିଭିନ୍ନ ଧାନରେ ମାମଲାରେ ଗିରଫ କରାଯାଇଛି ଅଭିଯୁକ୍ତ ଜଣକ କୋଭିଡରୁ ସୁସ୍ଥ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ରାଜ୍ୟର ଷୋହଳଟି ଜିଲ୍ଲାକୁ ବର୍ଷା ସହିତ ଘଡ଼ଘଡ଼ି ହେବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ରାଜ୍ୟରେ କିଛି ଦିନ ହେବ ସୂର୍ଯ୍ୟଙ୍କ ତାପ ଲାଗି ରହିବା ପରେ ଏବେ ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଷୋହଳଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି ଏହି ସମୟରେ କେଉଁଝର ମୟୂରଭଞ୍ଜ ସୁନ୍ଦରଗଡ଼ ଅନୁଗୁଳ ଢେଙ୍କାନାଳ ବାଲେଶ୍ୱର ଭଦ୍ରକ ଯାଜପୁର କୋରାପୁଟ ମାଲକାନଗିରି ନବରଙ୍ଗପୁର କଳାହାଣ୍ଡି ରାୟଗଡ଼ା କନ୍ଧମାଳ ଗଜପତି ନୟାଗଡ଼ ଆଦି ସ୍ଥାନରେ ବର୍ଷା ସହିତ ପବନ ମଧ୍ୟ ତିରିଶରୁ ଚାଳିଶ କିଲୋମିଟର ବେଗରେ ବହିପାରେ ବୋଲି ସତର୍କ ସୂଚନା କରାଯାଇଛି ସେହିପରି ସମୟରେ କେଉଁଝର ମୟୂରଭଞ୍ଜ ସୁନ୍ଦରଗଡ଼ ଅନୁଗୁଳ ଢେଙ୍କାନାଳ ବାଲେଶ୍ୱର ଯାଜପୁରରେ ମଧ୍ୟମ ଧରଣରେ ବର୍ଷା ହେବା ସହିତ ଘଡ଼ଘଡ଼ି ହୋଇପାରେ ବୋଲି ଆକଳନ କରାଯାଇଛି ଏହି ସମୟରେ ରାଜ୍ୟର ସର୍ବାଧିକ ତାପମାତ୍ରାରେ ଦୁଇରୁ ତିନି ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କରୋନା ସଂକ୍ରମଣ ମଧ୍ୟରେ ଜୁନ୍ କୋଡ଼ିଏ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ କୋଭିଡ଼୍ ପାଇଁ ଗତମାସରେ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇଥିଲା ବେଳେ ସ୍କୁଲରେ ଆଠ ଜଣିଆ ରେଜଲ୍ଟ କମିଟି ଗଠନ କରି ଜୁନ୍ କୋଡ଼ିଏ ସୁଦ୍ଧା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି ଏନେଇ ଗାଇଡ଼ଲାଇନ୍ ଜାରି କରିଛି ସିବିଏସ୍ଇ ଗାଇଡ଼ଲାଇନ୍ ଅନୁସାରେ ବର୍ଷ ସାରା ହୋଇଥିବା ପରୀକ୍ଷା ଆଧାରରେ ଅଶୀ ମାର୍କରେ ମୂଲ୍ୟାୟନ ହେବ ବାକି କୋଡ଼ିଏ ମାର୍କର ମୂଲ୍ୟାୟନ ଇଣ୍ଟରନାଲ ପରୀକ୍ଷାରୁ ନିର୍ଦ୍ଧାରଣ ହେବ ଏହାପରେ ଜୁନ୍ ପାଞ୍ଚ ସୁଦ୍ଧା ୱିଜର୍ ଓ ଅଶୀ ମାର୍କର ମୂଲ୍ୟାୟନ ତାଲିକା ପଠାଯିବ ଏଥିପାଇଁ ସବୁ ସ୍କୁଲରେ ଆଠ ଜଣିଆ ରେଜଲ୍ଟ କମିଟି ଗଠନ କରାଯିବ ସ୍କୁଲ ପ୍ରିନ୍ସିପାଲ ଓ ଅନ୍ୟ ସତ ଶିକ୍ଷକଙ୍କୁ ନେଇ କମିଟି ଗଠନ ହେବ ସାତ ଶିକ୍ଷକଙ୍କ ମଧ୍ୟରୁ ପାଞ୍ଚ ଜଣ ନିଜ ସ୍କୁଲରେ ରହିବେ ଅନ୍ୟ ଦୁଇଜଣ ପାଖ ସ୍କୁଲରେ ରହିବେ ଜୁନ୍ ଏଗାର ସୁଦ୍ଧା ଇଣ୍ଟରନାଲ୍ କୋଡ଼ିଏ ମାର୍କର ମୂଲ୍ୟାୟନ ତାଲିକା ପଠାଯିବ ସୂଚନା ଅନୁସାରେ କରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ଭୟଙ୍କର ଥିଲାବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗତମାସରେ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ କୌଣସି ବିକଳ୍ପ ମାଧ୍ୟମରେ ଏହାର ଫଳାଫଳ ବାହାରିବ ବୋଲି କୁହାଯାଇଥିଲା ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ରେକର୍ଡ଼ ହେଲା ଏକ ଦଶମିକ ଚାରି ଏକ ଲକ୍ଷ କୋଟି ସହିତ ଏପ୍ରିଲ ଦୁଇ ହଜାର ଏକୋଇଶରେ ଆଦାୟ ହେଲା ସର୍ବାଧିକ ଜିଏସ୍ଟି ସାମଗ୍ରୀ ଓ ସେବାକର ଆଦାୟରେ ରେକର୍ଡ଼ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ଏ ବିଷୟରେ ସୂଚନା ଦିଆଯାଇଛି ଏପ୍ରିଲ ଦୁଇ ହଜାର ଏକୋଇଶରେ ଆଦାୟ ହୋଇଛି ସର୍ବାଧିକ ଚଉଦ ଦଶମିକ ତିନି ଆଠ ଚାରି ଲକ୍ଷ କୋଟି ଯାହା ଗତ ମାର୍ଚ୍ଚ ମାସରେ ଆଦାୟକୁ ପାର କରିଦେଇଛି ତେବେ ଏଥିରୁ କେନ୍ଦ୍ର ସାମଗ୍ରୀ ଓ ସେବା କର ସତେଇଶ ହଜାର ଆଠଶହ ସଇଁତିରିଶ କୋଟି ସଂଗ୍ରହ ହୋଇଥିଲାବେଳେ ରାଜ୍ୟ ସାମଗ୍ରୀ ଓ ସେବା କର ପଇଁତିରିଶ ହଜାର ଛଅଶହ ଏକୋଇଶ କୋଟି ସଂଗ୍ରହ ହୋଇଛି ଅର୍ଥମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗତ ଏପ୍ରିଲ ମାସରେ ସଂଗ୍ରହ ହୋଇଥିବା ସେବା ଓ ସାମଗ୍ରୀ କର ଲାଗୁ ହେବା ପରଠାରୁ ସର୍ବାଧିକ ଅଟେ ଏହା ସହିତ ମିଳିତ ସେବା ଓ ସାମଗ୍ରୀ କର ଅଠଷଠି ହଜାର ଚାରିଶହ ଏକାଅଶୀ କୋଟି ସଂଗ୍ରହ ହୋଇଥିଲାବେଳେ ଆମଦାନୀ ଶୁଳ୍କ ଅଣତିରିଶ ହଜାର ପାଞ୍ଚଶହ ଅନେଶତ କୋଟି ସଂଗ୍ରହ ହୋଇଛି ଗତ ଛଅ ମାସ ଧରି ଜିଏସ୍ଟି ଆଦାୟରେ ବୃଦ୍ଧି ଘଟି ଚାଲିଥିଲାବେଳେ ଗତ ମାର୍ଚ୍ଚ ଦୁଇ ହଜାର ଏକୋଇଶ ମାସଠାରୁ ଏପ୍ରିଲରେ ଚଉଦ ପ୍ରତିଶତ ଅଧିକ କର ସଂଗ୍ରହ ହୋଇଛି ଏପ୍ରିଲ ମାସରେ ଘରୋଇ ସେବା ଓ ସାମଗ୍ରୀ କର ଓ ଆମଦାନୀ କରକୁ ମିଶାଇ ଗତ ମାର୍ଚ୍ଚ ମାସଠୁ ଏକୋଇଶ ପ୍ରତିଶତ ବୃଦ୍ଧି ଘଟିଛି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଜିଏସ୍ଟି ସଂଗ୍ରହରେ ସ୍ଥିର ବୃଦ୍ଧି ଘଟି ଗତ ସାତ ମାସ ଧରି କର ଆଦାୟ ଏକ ଲକ୍ଷ କୋଟି ପାର କରିଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ମମତାଙ୍କ ତୃତୀୟ ବେଙ୍ଗଲ ବିଜୟ ପାଇଁ ଛୁଟିଲା ଅଭିନନ୍ଦନର ସୁଅ ମମତାଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଏଥିପାଇଁ ବିଭିନ୍ନ ଦଳର ନେତାମାନଙ୍କ ପକ୍ଷରୁ ଶୁଭେଚ୍ଛା ଛୁଟିବାରେ ଲାଗିଛି ମମତାଙ୍କ ନିକଟକୁ ସନ୍ଧ୍ୟା ସାତ ସୁଦ୍ଧା ମମତାଙ୍କର ଟିଏମ୍ସି ଦୁଇଶହ ଉଣେଇଶ ଆସନରେ ଆଗୁଆ ଥିଲାବେଳେ ବିଜେପି ଏକସ୍ତରି ସିଟ୍ରେ ଆଗୁଆ ଅଛି ତେବେ ମମତାଙ୍କର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଭିନନ୍ଦନ ଜଣାଇଥିଲେ ମୋଦି ମମତାଙ୍କର ଶୁଭେଚ୍ଛା ଜଣାଇବା ସହିତ ପଶ୍ଚିମବଙ୍ଗ ଆଗକୁ ନେବା ପାଇଁ ଓ କୋଭିଡ୍ ସହିତ ମୁକାବିଲା କରିବା ପାଇଁ କେନ୍ଦ୍ରର ସମସ୍ତ ସହଯୋଗ ରହିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମମତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଦେଶର ସୁରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଦି ନେତା ଶୁଭେଚ୍ଛା ଜଣାଇଛନ୍ତି ଫେରିଛି ଲକ୍ଡାଉନ୍ ବୁଧବାରଠାରୁ ରାଜ୍ୟରେ ଗଡ଼ିବନି ବସ୍ ରାଜ୍ୟରେ କରୋନା ସଂକ୍ରମଣ ଅଣାୟତ ହେବାରୁ ପୁଣି ରାଜ୍ୟରେ ଫେରିଛି ଲକ୍ଡାଉନ୍ ଆସନ୍ତା ବୁଧବାର ଠାରୁ ପୁରା ରାଜ୍ୟରେ ଚଉଦ ଦିନିଆ ଲକ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର ଲକ୍ଡାଉନ୍ ସମୟରେ କେବଳ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସେବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର ରାଜ୍ୟରେ ବସ୍ ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି ଆସନ୍ତା ପାଞ୍ଚ ଦିନ ବା ବୁଧବାର ଠାରୁ ରାଜ୍ୟରେ ଗଡ଼ିବନି ବସ୍ ଏବେ ରାଜ୍ୟ ସରକାର ଘୋଷଣା କରିଥିଲେ ଚଉଦ ଦିନିଆ ଲକଡାଉନ୍ ରାଜ୍ୟରେ ବସ୍ ଚଳାଚଳ ପାଇଁ କରିପାରିବନି ବସ୍ ଲକ୍ଡାଉନ୍ ପାଇଁ ରାଜ୍ୟ ସରକାର ପକ୍ଷରୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ କରାଯାଇଥିଲା ଯେଉଁଥିରେ ରାଜ୍ୟରେ କେଉଁ ସବୁ ସେବା ଉପରେ କଟକଣା ଲଗାଯାଇଛି ତା'ର ବିସ୍ତୃତ ବିବରଣୀ ମଧ୍ୟ ଦିଆଯାଇଛି ସେହି ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟରେ ମେ ପାଞ୍ଚ ତାରିଖରୁ ବସ୍ ଚଳାଚଳ ବନ୍ଦ ରହିବ ଏହି ନିୟମ ଆସନ୍ତା ମେ ଉଣେଇଶ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କରୋନାରେ ପ୍ରାଣ ହରାଉଥିବା ଲୋକମାନଙ୍କ ଅନ୍ତିମ ସଂସ୍କାର ଖର୍ଚ୍ଚ ରାଜ୍ୟ ସରକାର କରିବା ଉଠାଇବା ଉଚିତ କହିଲେ ସ୍ୱନୁସୁଦ ଏବେ ପୁରା ଦେଶରେ କରୋନାର କହର ଜାରି ରହିଛି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାନେ ଯେଉଁ ରହିଛି ସଂଖ୍ୟାମାନେ ଯେଉଁ ଆମର କରୋନାମାନଙ୍କ ଜୀବନ ହରାଉଛନ୍ତି ଏହି ଭୟଙ୍କର ମହାମାରୀ ଏହି ମହାମାରୀ ପ୍ରାୟ ସବୁ ବ୍ୟବସ୍ଥା ଉପରେ ନିଜର କୁପ୍ରଭାବ ପକାଇବା ଜାରି ରଖିଛି ଏଭଳି ସଙ୍କଟ ସମୟରେ ଗରିବ ଓ ସାଧାରଣ ଲୋକମାନଙ୍କୁ ସାହାଯ୍ୟ ସହାୟତା କରିବା ପାଇଁ ଅନେକ ବ୍ୟକ୍ତିତ୍ୱ ନିଜ ନିଜ ସ୍ତରରେ ଚେଷ୍ଟା କରିଛନ୍ତି ବଲିଉଡ଼ର ଚର୍ଚ୍ଚିତ ଚେହେରା ସ୍ୱର୍ଣ୍ଣସ୍ୱଦ ଦୀର୍ଘ ଏକ ବର୍ଷ ହେଲା କରୋନା ଆକ୍ରାନ୍ତ ଓ ମହାମାରୀ କାରଣରୁ ପ୍ରଭାବିତ ହେଉଥିବା ଲୋକମାନଙ୍କୁ ସହାୟତା କରିଆସୁଛନ୍ତି ଏଭଳି ଏକ କଠିନ ସମୟରେ କରୋନାରେ ପ୍ରାଣ ହରଉଥିବା ଲୋକମାନଙ୍କ ପାଇଁ ସବୁ ରାଜ୍ୟ ସରକାରଙ୍କ ପାଖରେ ଆଉ ଏକ ଅପିଲ୍ କରିଛନ୍ତି ସ୍ୱର୍ଣ୍ଣସୋଦ କରୋନାରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କର ଅନ୍ତିମ ସଂସ୍କାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ଉଚିତ ବୋଲି ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି ସ୍ୱର୍ଣ୍ଣସୋଦ ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଖେଳକୁ ନେଇ ଭାରତୀୟ ଷ୍ଟାର୍ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଅସ୍ତୁତ ଅସୁସ୍ଥ ମେଡ଼ିକାଲରେ ଭର୍ତ୍ତି ବାକି ଆଇପିଏଲ୍ ମ୍ୟାଚ୍ରୁ ବାଦ୍ ପଡ଼ିବା ଆଶଙ୍କା ଭାରତୀୟ ଦଳର ଷ୍ଟାର୍ ବା ବ୍ୟାଟ୍ସମ୍ୟାନ୍ ଓ ଆଇପିଏଲ୍ ଦଳ ପଞ୍ଜାବ କିଙ୍ଗସର ଅଧିନାୟକ କେଏଲ୍ ରାହୁଲ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ପଞ୍ଜାବ କିଙ୍ଗସର ଗତ ମ୍ୟାଚ୍ ସମୟରେ ରାହୁଲଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ ତେବେ ମେଡ଼ିସିନ୍ ଦ୍ୱାରା ତାଙ୍କର କୌଣସି ଉନ୍ନତି ନ ଆସିବାରୁ ତାଙ୍କୁ କାଲି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା দল পক্ষ আজি সূচনা দিয়ে যাই তেব কে এল এপেটি আপেন্ডসাইটক রোগের পীড়িত মেডিকা পক্ষর কুহযাই এিক হওয়ারাগি লাগি অপরেশন হব বলে দল পক্ষ আজ সোশিয়াল মিডিয়া সূচনা দিয়ে যাই খবর পঞ্জাব কিংস এক বহু বড় ধক্কা হয়েছিল কি দলর নেতৃত্ব হব সে পঞ্জাব পক্ষ কৌশে সূচনা দিয়ে যাই না ପରବର୍ତ୍ତୀ ନ୍ୟୁଜ୍ ଚଳିଛି କୋଭିଡ୍ ଯୁଦ୍ଧରେ ସମ୍ମୁଖ ଯୁଦ୍ଧ ମାନ୍ୟତା ପାଇଲେ ସାମ୍ବାଦିକ ଉପକୃତ ହେବେ ରାଜ୍ୟର ଛଅ ହଜାର ନଅଶହ ଚଉ ଛଅହଜାର ନଅଶହ ଚଉରାଳିଶ ସାମ୍ବାଦିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ କୋଭିଡ଼ ଯୁଦ୍ଧ ମାନ୍ୟତା ପାଇଛନ୍ତି ଏଥିପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାର୍ଯ୍ୟରତ ସାମ୍ବାଦିକମାନେ ନିରବିଚ୍ଛିନ୍ନ ନ୍ୟୁଜ୍ ଯୋଗାଇ ରାଜ୍ୟକୁ ଏକ ମହତ୍ଵ ସେବା କରୁଛନ୍ତି ଏହି ସମୟରେ କୋଭିଡ଼ ସମ୍ବନ୍ଧୀୟ ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଏହା ଆମର ଯୁଦ୍ଧ ପାଇଁ ଏକ ବଡ଼ ସମର୍ଥନ ଅଟେ ଏହି ନିଷ୍ପତ୍ତିରେ ରାଜ୍ୟର ଛଅ ହଜାର ନଅଶହ ଚଉରାଳିଶ କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ ଏଠାରେ ଉଲ୍ଲେଖ କରାଯାଇଛି ଯେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ରାଜ୍ୟର ଛଅ ହଜାର ନଅଶହ ଚଉରାଳିଶ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯୋଗାଇ ଦିଆଯିବ ସେମାନେ ପ୍ରତ୍ୟେକଙ୍କୁ ଦୁଇ ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କଭର ପାଇବେ ଏହା ବ୍ୟତୀତ ଡ୍ୟୁଟି କରୁଥିବା ସମୟରେ କୋବିନ୍ଦଙ୍କ ମୃତ୍ୟୁ ଘଟୁଥିବା ସାମ୍ବାଦିକଙ୍କୁ ପରବର୍ତ୍ତୀ ସମୟରେ ପନ୍ଦର ଲକ୍ଷ ଟଙ୍କା ମୂଲ୍ୟର ଏକ ମାଗଣା ମଧ୍ୟ ପ୍ରଦାନ କରାଯିବ পরবর্তী নিউজটি রয়েছে রিজর্ভ ব্যাঙ্ক নয় ডেপুটি গভর্ণর ভাবে নিযুক্ত হে রবিশঙ্কর এপ্রিল মাছের রিজর্ভ ব্যাঙ্কর ডেপুটি গভর্ণর বিপি কানুন অবসর নেওয়া পরে এবার তা রিজর্ভ ব্যাঙ্কর ডেপুটি গভর্ণর ভাবে নিযুক্ত হওয়া যাও টি রবিশঙ্কর পূর্ব রবিশঙ্কর ভারত সরকার অনেক আর্থিক কমিটির সদস্য থাকা সহ সে ভারতীয় রিজর্ভ ব্যাঙ্ক ঋণ পরিচালনা সমেত বহু গুরুত্বপূর্ণ ভাবে সম্ভা আসি আজ ডিপার্টমেন্ট অফ পর্সনাল ଆଣ୍ଡ ଟ୍ରେନିଂ ପକ୍ଷରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ଟି ରବିଶଙ୍କରଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଡେପୁଟି ଗଭର୍ଣ୍ଣର ଭାବରେ ମନୋନୀତ କରାଯାଇଛି ଏହା ଥିଲା ଆଜିର କିଛି